ମୋରଡ଼ା ବ୍ଲକର ନବମ ପଞ୍ଚାୟତ ସମିତି ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷ ପୀତନାଥ ସରେନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ମାନ୍ୟବର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ବୈଠକରେ ଉଠା ଜଳସେଚନ ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗ, ଲୋଧା ଉନ୍ନୟନ ସଂସ୍ଥା ଓ ଶିକ୍ଷା ବିଭାଗ କର୍ମଚାରୀମାନେ ଅନୁପସ୍ଥିତ ଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ବ୍ଲକ ପରିସରରେ ଏକ ବିଶ୍ରାମ କକ୍ଷ ନିର୍ମାଣ ପାଇଁ ଦାବି କରିବା ସହିତ ବ୍ଲକ ପରିସରରେ ଥିବା ବିପଦପୂର୍ଣ୍ଣ ବୃକ୍ଷକୁ କାଟିଦେବା ପାଇଁ ପ୍ରସ୍ତାବ ଆଗତ କରାଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର 15ତମ ଓ ପଞ୍ଚମ ଅର୍ଥ କମିଶନ ଅନୁଦାନର କାର୍ଯ୍ୟ ଖସଡ଼ା ମଧ୍ୟ ଆଜି ଅନୁମୋଦନ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଂକ୍ରାମକ ରୋଗ ଓ ଯକ୍ଷ୍ମା ନିରାକରଣ ପାଇଁ ପ୍ରତିଷେଧକ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି ବୋଲି ଡାକ୍ତର ହାମିରା ମୁର୍ମୁ ସୂଚନା ଦେଇଥିଲେ। କିଛି ଆବଶ୍ୟକତା ପଡିବନି। ଆମେ 5 ବର୍ଷରେ ଥରେ ମିଟିଂରେ ବସିଯିବା, ବାସ୍, ଆଉ କିଛି ଆବଶ୍ୟକତା ପଡିବନି। ନାଇଁ, ଏମାନେ ଦେଖ, ଏଟଲିଷ୍ଟ ଗୋଟେ ଜିପିରେ ଦିଆଯିବ ମାନେ ସେଠିକାର ମୁଖିଆ ହେଲା କିଏ, ସରପଞ୍ଚ ଆଉ ପିଏ, ସେମାନେ ଜାଣିବେନି? ଜଣେଇବା କଥା ନା। ସେମାନେ କେହି ଜାଣିବେନି, କେମିତି ହବ ଏଇଟା? କାହାକୁ ଆମେ ବିହନଟା ଦେଲେ, ସିଏ ଚାଷ କଲା ନା ନାହିଁ, ଆମେ ତ ଯାଇକି ଦେଖିପାରୁନେ। ଦେଖିବେ କିଏ? ସେଇଠି ଯିଏ ରହୁଛନ୍ତି, ପିଏ ସବୁ, ସରପଞ୍ଚ ହଉ, ୱାର୍ଡ ମେମ୍ବର ହଉ, ସେମାନେ ଦେଖିବେ।